ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ଏହି ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ୱର୍ଣ୍ଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଚଟପଟା ରେସିପି, ଯାହାର ନାଁ ହେଉଛି ଢୋକଲା ଷ୍ଟାଇଲ୍ ସୁଜି। ଆଜ୍ଞା, ହଁ, ଆପଣ ତ ଢୋକଲା ଖାଇଥିବେ, ସେଇଟା କିନ୍ତୁ ବେସନରେ ବନିଆ ହୁଏ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସୁଜିରେ କେମିତି ଢୋକଲା ବନିଆ ହୁଏ ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଇବି। ଆଉ ଏଇ ଭିଡ଼ିଓଟା ବି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ କେମିତି ଏଇଟା ବନିଆ ହେଉଛି, ଡିଫରେଣ୍ଟ ଟିକେ ଡିଫରେଣ୍ଟ ଷ୍ଟାଇଲରେ। ତେବେ ଆସନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ସୁଜି, ଦୁଇ ସ୍ପୁନ୍ ଚିନି, ଲୁଣ ଏବଂ ପଞ୍ଚଫୁଟଣ, ହଳଦୀ, ଧନିଆ ପତ୍ରକୁ ନେଇଛି। ଏବେ ମୁଁ କରେଇକୁ ଗରମ କରି ସୁଜିକୁ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦୁଇ ସ୍ପୁନ୍ ତେଲକୁ ଦେଇ ଯେତେ କଡ଼ା କରି ଆମେ ସୁଜିକୁ ଭାଜିବା ତାର ଟେଷ୍ଟଟି ମଧ୍ୟ ସେତେ ଭଲ ଆସିବ। ଏବେ ଆମର ସୁଜି ଭଜା ରେଡି ହୋଇସାରିଛି। ଏବେ ଆମେ କରେଇରେ ଦୁଇ ସ୍ପୁନ୍ ତେଲକୁ ଦେଇ ପଞ୍ଚଫୁଟଣକୁ ପକାଇ ନେବା ଏବଂ ଆକୁ ଭଲ ଭାବରେ ଭାଜି ନେବା। ଏଥିରେ ଦୁଇ ଗ୍ଲାସ୍ ପାଣି ଦେଇ ଏବଂ ଦୁଇ ସ୍ପୁନ୍ ଚିନିକୁ ଦେଇନେବା। ଅଧ ଚାମଚ ହଳଦୀ ପାଉଡର ପକାଇ 5 ମିନିଟ ମିଡିୟମ ଆଞ୍ଚରେ ଫୁଟିବା ପାଇଁ ଆକୁ ଆମେ ଏମିତି ଛାଡ଼ି ନେବା। ଏବେ ସୁଜିକୁ ପକାଇ ନେଇ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଶେଷରେ ଧନିଆ ପତ୍ରକୁ ଆଡ଼୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆକୁ ଏମିତି ଚାରିକୁଣିଆର ସେପ୍ ଦେଇଛି।
टिके ठंडा हेगला परे याको मु कट करि नै छी ढोकला स्टाइल रे थिला ना ये बहुत ही मजेदार रेसिपी आपणा को सकाळर ब्रेकफास्ट रे खाई परबे बहुत ही हेल्दी हेई थाय रेसिपी टी। देखिले तो ये रेसीपीटी के सीम्पल उपाय मुझे बन देखी जदि आपण मानक मोर रेसीपीटे भल लगी है आपड़ ही लाइक कर दिखाँ आम चैनल को एपर्त जब आप सब्सक्राइब करना तब ये भी सब्सक्राइब करना आम रेसीपीटे आपल लगे निश्चय कमेंट सेक्शन में देखिए आप कमेंट मतलब करेंगे तेज देखा नेक्स्ट वीडियो से विदाय दिखाँ।